ପୃଥିବୀର ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତର ଅଂଶବିଶେଷ ହେଉଛି ପରିବେଶ। କହିବାକୁ ଗଲେ ଜଳ ଜଗତର ମୁଖ୍ୟ କାରଣ ହେଉଛି ଏହି ପ୍ରକୃତି, ଯେଉଁଠି ସୃଷ୍ଟି ହୋଇଛି ଜୀବଜଗତ। ଏହି ପ୍ରକୃତିକୁ ନେଇ ତାଙ୍କର ପରିଚୟ। ସେ କେବଳ ପ୍ରକୃତିକୁ ବଞ୍ଚାଇ ନାହାନ୍ତି, ତା ସହ ଆଦିବାସୀ ମହିଳାଙ୍କୁ ରୋଜଗାର ଦେବାରେ ବି ବଡ଼ ଭୂମିକା ନିଭାଇଛନ୍ତି। ସେ ହେଉଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିବାସୀ ଟି ନିର୍ମଳା ରେଡ୍ଡି। କୋରାପୁଟ କଫି, ଯାହାର ରହିଛି ଏକ ସ୍ୱତନ୍ତ୍ର ପରିଚୟ, କେବଳ ଓଡ଼ିଶା କାହିଁକି, ବିଶ୍ୱ ଦରବାରରେ ଏହାର ଚାହିଦା ବେଶ ଉର୍ଦ୍ଧ୍ୱରେ। ଆଉ ଏହି ପରିଚୟରେ ନିଜକୁ ସାମିଲ କରିପାରିଛନ୍ତି ଉଦ୍ୟୋଗୀ ନାରୀ ନିର୍ମଳା ରେଡ୍ଡି। ଗୋଚର ଜମିରେ କଫି ଚାରା ବୁଣି ସେ ଆଜି ବ୍ୟବସାୟରେ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ତା ସହ ସ୍ଥାନୀୟ ଆଦିବାସୀ ମହିଳାଙ୍କୁ କାମରେ ଲଗାଇ ସ୍ୱାବଲମ୍ବୀ କରିବାରେ ଗୁରୁଦାୟିତ୍ୱ ବହନ କରିଛନ୍ତି। କୋରାପୁଟ କଫିର ଇତିହାସ, ଗୁଣବତ୍ତା ଓ ପ୍ରକ୍ରିୟାକରଣରେ ରହିଛି ସ୍ୱତନ୍ତ୍ରତା, ଯେଉଁଥିରେ ଏକ ଅଂଶ ଭାବେ ନିଜକୁ ସାମିଲ କରିପାରିଛନ୍ତି ମହିଳା ଉଦ୍ୟୋଗୀ ନିର୍ମଳା ରେଡ୍ଡି। କଫି ଗଛର ଏହି ବିରାଟ ପରିବେଶ ହେଉଛି ତାଙ୍କର ଦୁନିଆ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କେଲାର ଗାଁରେ ଥିବା ଏହି ମଧୁ ଆଗ୍ରୋ ପ୍ଲାଣ୍ଟେସନର ମୁଖ୍ୟ ପରିଚାଳିକା ହେଉଛନ୍ତି ନିର୍ମଳା। 1996 ମସିହାରେ ନିର୍ମଳାଙ୍କ ସ୍ୱାମୀ ସ୍ୱର୍ଗତ ଟି ଗୋବିନ୍ଦ ରେଡ୍ଡି 54 ଏକର ଜମି କିଣି ଏଠାରେ ଆରମ୍ଭ କରିଥିଲେ କଫି ଉତ୍ପାଦନ। ମିଳିତ ଭାବେ ଏହି ବିସ୍ତୀର୍ଣ୍ଣ ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଗୋଚର ଜମିକୁ ଦେଇଥିଲେ ଜୀବନ୍ୟାସ। କଫି ଗଛକୁ ସମର୍ଥନ ଦେବା ପାଇଁ ପ୍ରଥମେ ଏକାଧିକ ସିଲ୍ଭର୍ ଟ୍ରି ଲଗାଇଥିଲେ, ପରେ ଧୀରେ ଧୀରେ ବିଭିନ୍ନ ଭେରାଇଟିର କଫି ଗଛର ଚାରା ବୁଣିଥିଲେ। ଜାଗା କିଣି ସରିଲା ପରେ ଏତେ ସେତେବେଳକୁ ସବୁ ଖାଲି କଣ୍ଟା ଗଛ ସବୁ ଉଞ୍ଚା ତୋଳେ ସବୁ ଗାତ ପାତ ସବୁ ଥିଲେ। ତାପରେ ଆମେ ଆସିକରି ସବୁ ଜଙ୍ଗଲଟା ଆଗେ ସଫା କରିଦେଲେ ସବୁ। ତାପରେ ଏଇଟା ପ୍ଲଟ୍ ଏଇଟା ସ୍ଲୋପ୍ ଥିଲା ତ ସେଥିପାଇଁ ସେଇଟା ପ୍ଲଟ୍ ୱେସ୍ କରିଦେଲୁ। ପ୍ଲଟ୍ର କେତେ 7 ପ୍ଲଟ୍ସ କଲୁ ଏଇଟା ପୁରା ତୋଳ ପର୍ଯ୍ୟନ୍ତ। ହାଉସ୍ ୱାଇଫ୍ ଥିଲା ଆଗରେ, କିନ୍ତୁ ଏଇଟା ଆସିଲା ପରେ ତାଙ୍କୁ ନିଜେ ମାନେ ଯେଉଁ ପ୍ରକୃତି ଦେଖିକିରି ଲୋକ ଦେଖିକିରି ତାଙ୍କର ବି ଗୋଟେ ପ୍ରେରଣା ଆସିଲା ଯେ ମୁଁ ବି ମାନେ ବାପାଙ୍କର କୋଅପରେଟ୍ କରିକିରି ମୁଁ ବି ମାନେ ହାତ ବଢ଼େଇକିରି ମୁଁ ବି କରିବି ବୋଲି। ସେ ବି ନିଜେ ମାନେ ସବୁ ନିଜେ ସୁପରଭାଇଜ୍ କରୁଥିଲେ। ସେମିତି ମାନେ ଆମର ଜର୍ନି, କଫି ପ୍ଲାଣ୍ଟେସନ୍ ଜର୍ନି ଷ୍ଟାର୍ଟ ହେଲା। ପ୍ରକୃତିକୁ ଭଲ ପାଉଥିବା ନାରୀ ନିର୍ମଳା ନିଜ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ଧୀରେ ଧୀରେ ମଞ୍ଜିରୁ ଗଛ ହେବା ପରେ କଫି ବ୍ୟବସାୟର ଏକ ଅନ୍ତୁଡ଼ିଶାଳରେ ପରିଣତ ହୋଇଥିଲା ତାଙ୍କ ଫାର୍ମ। ଏଥିପାଇଁ ସ୍ଥାନୀୟ ଆଦିବାସୀ ମହିଳାଙ୍କୁ କାମରେ ଲଗାଇ ଗୋଟିଏ ଗୋଟିଏ ସିଜିନ୍ରେ 1 ଟନ୍‌ରୁ ଅଧିକ କଫି ଉତ୍ପାଦନ କରିବାରେ ସେ ସଫଳ ହୋଇଛନ୍ତି। ଏହାକୁ ଦୀର୍ଘକାଳୀନ ଅବଧି ପର୍ଯ୍ୟନ୍ତ ପ୍ରକ୍ରିୟାକରଣ କରିବାରେ ବି ନିର୍ମଳାଙ୍କ କାମ ବେଶ୍ ନିର୍ମଳ। କଫିକୁ ସଠିକ୍ ଭାବେ ଧୋଇବା ସହ ମେସିନ୍ ଜରିଆରେ ଚୋପା ଛଡ଼ାଇ ପୁଣି ଥରେ ସଫା କରି ଖରାରେ ଶୁଖାଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥାନ୍ତି ନିର୍ମଳା। ଫାଷ୍ଟ ଆଣିବେ, ତାକୁ ଧୋଇବେ, ଧୋଇ ଦେଇକରି ତାକୁ ଉପରେ ଫ୍ଲୋଟ୍ସ ଗୁଡ଼ା ସବୁ କାଢ଼ିବେ। କାଢ଼ିକରି ତାପରେ ଏଇଟା ମେସିନ୍ରେ ପକାଇଦେବେ, ପଲ୍ପିଂ ମେସିନ୍ରେ ପକାଇଦେବୁ। ପଲ୍ପିଂ କରିସାରିଲା ପରେ ତାକୁ କାଢ଼ିକରି 24 ଆୱାର୍ସ ଆମେ
ଫର୍ମେଣ୍ଟେସନ୍ କରିଛନ୍ତି। ଏଟା ଆକ୍ଚୁଆଲି କଫି ହେଲା ଖାଲି ୱାନ୍ସ ଏ ଇୟର୍, ଗୋଟେ ବର୍ଷକୁ ଥରେ ଏକା ସେ ପ୍ରଡକ୍ସନ୍ଟା ଆସେ। ହାର୍ଭେଷ୍ଟିଂ ଖାଲି ୱାନ୍ସ ଏ ଇୟର୍ ହୁଏ, ଆଉ ସେଇଟା ହେଉଛି ମୋଷ୍ଟଲି ଆମର ହାର୍ଭେଷ୍ଟିଂ ସିଜନ୍ ନଭେମ୍ବରରୁ ଏଣ୍ଡ ଅଫ୍ ନଭେମ୍ବରରୁ ମିଡ୍ ଅଫ୍ ଫେବୃଆରୀ ଯାଏଁ ଏ ବର୍ଷ ଚାଲିଲା ଆମର। କପି କାଢ଼ି ଆଣିକି ମିଲ୍ କରିବୁ, ମିଲ୍ କରିକି ଧୋଇବୁ, ଧୋଇକି ଶୁଖାଇବୁ, ଶୁଖାଇକି ଦିନ ସାରା ଘାଣ୍ଟି ଘାଣ୍ଟି ରହିଯିବୁ। ପାଞ୍ଚଟା ହେଇଗଲା ବୋଲେ ଶୁଖିଲା ପରେ ଉଠାଇବୁ, ଯଦି ନ ଶୁଖିଥିବ ତାକୁ ପଲିଥିନ୍ରେ ଡାବିକି ରଖିଦେବୁ ଘୋଡ଼ାଇକି। ସେ ଟାଇମ୍ରେ ଏବେ ବର୍ଷା ଟାଇମ୍ରେ ସାର ଦିଆହେବ, ପତ୍ର କାଢ଼ା ହେବ, ଜାଟି କାଢ଼ା ହେବ, ଏମିତି ସବୁ ଚାଲୁଥିବ। ନିଜ ବ୍ୟବସାୟିକ ପରିସୀମାକୁ ବୃଦ୍ଧି କରି ଚଳିତ ବର୍ଷଠାରୁ କେଲାର କଫି ବ୍ରାଣ୍ଡରେ ପାଉଡର ପ୍ରସ୍ତୁତି କରିବା ଆରମ୍ଭ କରିଛନ୍ତି ନିର୍ମଳା। ମଧୁ ଆଗ୍ରୋ ପ୍ଲାଣ୍ଟେସନରୁ ଉତ୍ପାଦିତ କଫିକୁ ଗଛରୁ ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସେ ଆରମ୍ଭ କରିଛନ୍ତି ମିଶନ। ରୋଷ୍ଟିଂ ଓ ଗ୍ରେଡିଂ ପରେ ଗ୍ରାଇଣ୍ଡିଂ କରି କଫି ପାଉଡର ପ୍ରସ୍ତୁତ ଦ୍ୱାରା କୋରାପୁଟ କଫିକୁ ପ୍ରତ୍ୟକ୍ଷ ଭାବେ ଗ୍ରାହକଙ୍କ ନିକଟତର ହେବାକୁ ସେ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଅତ୍ୟାଧୁନିକ ଯନ୍ତ୍ରାଂଶ ଆଣି ଏହି ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ କଫିର କେବଳ କଞ୍ଚାମାଲ ରାଜ୍ୟ ବାହାରକୁ ରପ୍ତାନୀ କରିବାରେ ନିର୍ମଳାଙ୍କ ମଧୁ ଆଗ୍ରୋ ପ୍ଲାଣ୍ଟେସନର ବଡ଼ ଭୂମିକା ରହିଆସିଛି। ଶୁକା ଶୁଖିକିନା ବସ୍ତାରେ ପ୍ୟାକିଂ ଗୁଡ଼ା କରି ଓଜନ କରି ଦେଉ ଦେଉଥିଲୁ, ଏମିତି କରୁନଥିଲୁ। ଏବେ ଏ ବର୍ଷରୁ ଟାଣିକିନା ଶୁକା ଶୁଖି କରି କପି ପାଉଡ଼ର କରି ପକେଟ୍ ସିଲେଇ କରି ଓଜନ କରି ଦେଉଛୁ। ଶୁଖି ସରିଲା ପରେ ହାର୍ଲିଙ୍ଗ ହେବ, ହାର୍ଲିଙ୍ଗ ମେସିନ୍ ଅଛି ଆମର, ହାର୍ଲିଙ୍ଗ ହେବ ମାନେ ଚୋପା ଚାଡ଼ା ହେବ, ଏ ଗ୍ରେଡ୍, ବି ଗ୍ରେଡ୍, ସି ଗ୍ରେଡ୍, ସେମିତି ସବୁ ମାନେ ଏଇଟା କରିବେ। ତାପରେ ତାକୁ ଏଇଟା ରୋଷ୍ଟିଂ ମେସିନ୍ରେ ରୋଷ୍ଟିଂ କରିବେ। ନିଜେ ବ୍ରାଣ୍ଡ କରିକରି ଆଜ୍ ଏ କେଲାର କଫି ବ୍ରାଣ୍ଡରେ ଆମେ ଡିସାଇଡ୍ କରିଲେ ଏଥିରେ କରିକରି ଆମେ ମାର୍କେଟରେ ଛାଡ଼ିବା ବୋଲି, ଡାଇରେକ୍ଟ ଫ୍ରମ୍ ପ୍ଲାଣ୍ଟେସନ୍ ଟୁ ଦ କଷ୍ଟମର, ସେମିତି କରିକରି ଆମେ ଇଏ ମାନେ ଇଏ ପାତ୍ରଟା ଚୁଜ୍ କରିଲେ ଏବେ ଆଜ୍ ଏ ଭାଲ୍ୟୁ ଆଡ଼ିସନ୍ ଟୁ ରିଚ୍ ଟୁ ଦ ଏଣ୍ଡ କଷ୍ଟମର ଡାଇରେକ୍ଟଲି। କେବଳ କଫି କାହିଁକି, ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଉତ୍ପାଦନ କେନ୍ଦ୍ର ହେଉଛି ନିର୍ମଳାଙ୍କ ମଧୁ ଆଗ୍ରୋ ପ୍ଲାଣ୍ଟେସନ। ଗୋଲମରିଚ ଉତ୍ପାଦନ କରିବା ଏଠାକାର ଆଉ ଏକ ଉପାଦାନ। ପ୍ରତିବର୍ଷ ଏପ୍ରିଲ ମାସରେ ମହିଳାଙ୍କ ଦ୍ୱାରା ଗଛରୁ ଗୋଲମରିଚ ସଂଗ୍ରହ କରି ବିଭିନ୍ନ ପ୍ରକ୍ରିୟାରେ ଖାଇବା ଉପଯୋଗୀ କରିଥାନ୍ତି ନିର୍ମଳା, ଯଦ୍ୱାରା ସ୍ଥାନୀୟ କୋରାପୁଟ ଅଞ୍ଚଳର ଚାହିଦା ମେଣ୍ଟାଇବାରେ ସେ ସହାୟକ ହୋଇଛନ୍ତି। ଏପ୍ରିଲ ମାସରୁ ଷ୍ଟାର୍ଟ ହେବ, ଏଇଟା ଥୋଲି କରି ଆଗରେ ଡିକୋଡିଂ ମେସିନ୍ରେ ପକାଇଦେବେ, ସେଇଟା ମଞ୍ଜି ବାହାରିଲା ପରେ ତାକୁ ଗରମ ପାଣିରେ ଟିକେ ୧ ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝାଇବାକୁ ବମ୍ପ ଦେବାକୁ ପଡ଼ିବ। ତାପରେ ଶୁଖାଇ ଦେବେ ସେଇଟାକୁ, ତାପରେ ବେଶୀ ପଚିକରି ଲାଲ ଥିଲା ମାନେ ସେଇଟାକୁ ଧୋଇ ଦେଇକରି ଶୁଖାଇ ଦେବେ, ସେଇଟାକୁ ହ୍ୱାଇଟ୍ ପେପର ହେବ ସେଇଟାକୁ। ବ୍ଲାକ୍ ପେପର ବି ଆମ ହେଉଛି, କିନ୍ତୁ 2014 ଆମେ ଯେଉଁ ହୁଡ଼ୁଡ଼ ହେଲା ପରେ ତ କେତେ ପ୍ରଡକ୍ସନ୍ କମିଯାଇଛି, ଗଛ କେତେ ଆପ୍ରୁଭ୍ ହେଲା, କିନ୍ତୁ ନୂଆ ଗଛ ଲଗାଇଛୁ, ଆଶା କରୁଛୁ ଯେ ଶୀଘ୍ର ଆହୁରି ବଢ଼ିକରି ସେମାନେ ଆହୁରି ମାନେ ଭଲ ୟିଲ୍ଡ ଦେବ ବୋଲି ଆମେ ଆଶା କରୁଛୁ।